ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆସିଗଲା ଡିପିସି ବା ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର ନିଯୁକ୍ତି। ଏହାର ଦରମା ରହିଛି 35,000 ଟଙ୍କା। ତେବେ ଚାଲନ୍ତୁ ଦେଖିବା ଏହି ନିଯୁକ୍ତି କେଉଁ ଜିଲ୍ଲାରେ ବାହାରିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ନିଯୁକ୍ତିଟି ଓଡ଼ିଶାର ତିନୋଟି ଜିଲ୍ଲାରେ ବାହାରିଛି। ତେବେ କେଉଁଠି ଏହି ପୋଷ୍ଟ ବାହାରିଛି? କଳାହାଣ୍ଡି, କେଉଁଝର ଏବଂ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଏହି ପୋଷ୍ଟ ବାହାରିଛି। ଏହି ପୋଷ୍ଟ ରାଜ୍ୟ ସରକାରଙ୍କ ଡବ୍ଲ୍ୟୁ ସି ଡି ଅର୍ଥାତ୍ ଓମେନ୍ ଆଣ୍ଡ ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟର ମମତା ପ୍ରୋଜେକ୍ଟ ଅଣ୍ଡରରେ ରହିଛି। ଏହି post purely contractual basis. Next, ତେବେ କେଉଁମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ? ଏହି ପୋଷ୍ଟ ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି? ଯଦି ଆପଣ social science, life science, nutrition, medicine, health management, social work, MBA କିମ୍ବା ରୁରାଲ ଡେଭଲପମେଣ୍ଟରେ ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଆବଶ୍ୟକ। ନେକ୍ସଟ ଦେଖିବା, ଏହି ପୋଷ୍ଟ ପାଇଁ ବୟସ କେତେ ରହିଛି? ଆପଣଙ୍କ ବୟସ 21 ବର୍ଷରୁ କମ୍ କିମ୍ବା 40 ବର୍ଷରୁ ଅଧିକ ହେଉନଥିବା ଆବଶ୍ୟକ। ନେକ୍ସଟ, ଏହି ପୋଷ୍ଟ ପାଇଁ ଆପଣଙ୍କୁ କ'ଣ ଏକ୍ସପିରିଏନ୍ସ ମାଗିଛି? ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ 5 ଇୟର୍ସର ଏକ୍ସପିରିଏନ୍ସ ରହୁଛି, ତେବେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହାଛଡ଼ା ଆପଣଙ୍କର କମ୍ପ୍ୟୁଟରରେ ଏମ୍ଏସ୍ ଅଫିସରେ ପ୍ରୋଫିସିଏନ୍ସି ଥିବା ଦରକାର। ଏହି ପୋଷ୍ଟ ପାଇଁ ସାଲାରୀ କେତେ ରହିଛି? ଏହାର ସାଲାରୀ 35,000 ଟଙ୍କା ରହିଛି। ନେକ୍ସଟ କ'ଣ? ଏଠାରେ କିଛି ଲାଙ୍ଗୁଏଜ ସ୍କିଲ୍ସ ମାଗିଛି। କ'ଣ ନା ଆପଣଙ୍କର ଇଂଲିଶ ଏବଂ ଓଡ଼ିଆ ଭାଷାରେ ଦକ୍ଷତା ଥିବା ଦରକାର। ତାହା ସହ ଆପଣ English to Odia and Odia to English translation କରିପାରୁଥିବା ଜରୁରୀ। ନେକ୍ସଟ, ଏହି ପୋଷ୍ଟ ପାଇଁ କାହାକୁ ପ୍ରିଫରେନ୍ସ ଦିଆଯିବ? ନା ଯେଉଁମାନଙ୍କର career mark 40%, experience 30% ଏବଂ ଇଣ୍ଟରଭ୍ୟୁରେ 30% ମାର୍କ ରହିବ, ସେମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କ'ଣ ରହିଛି? ମେ 31 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଆପଣଙ୍କ ଫର୍ମ ଦିଆଯାଇଥିବା ଆଡ୍ରେସରେ ପହଞ୍ଚିବା ଆବଶ୍ୟକ, ନହେଲେ ଆପଣଙ୍କ ଫର୍ମ ରିଜେକ୍ଟ ହୋଇପାରେ। ନେକ୍ସଟ, କେମିତି ଆପ୍ଲାଏ କରିବେ? ଡବ୍ଲ୍ୟୁ ସି ଡି ଅଫିସିଆଲ ୱେବସାଇଟ୍ରୁ ଫର୍ମ ଡାଉନଲୋଡ୍ କରିବେ। ନେକ୍ସଟ, ସିରିଏଲ ଅନୁସାରେ ଯାହା ପଚାରିଥିବ ତାକୁ ଫିଲ୍ଅପ୍ କରିବେ। ନେକ୍ସଟ କ'ଣ ନା ଦେଇଥିବା ଆଡ୍ରେସରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ନେକ୍ସଟ, ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ଦେବାକୁ ପଡ଼ିବ, ଆସନ୍ତୁ ଜାଣିବା। ଫାଷ୍ଟ, ଏହି ପୋଷ୍ଟ ପାଇଁ ଯେଉଁ ଫର୍ମ ରହିଛି ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ସେକେଣ୍ଡ ହେଲା କ'ଣ ନା ଫର୍ମରେ ନିଜର ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବେ। ଥାର୍ଡ ହେଲା ଆପଣଙ୍କର ଏଜୁକେସନ୍ ଆଣ୍ଡ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ର ଗୋଟେ ଫଟୋ କପି ସେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏହିସବୁ ଡକୁମେଣ୍ଟସ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏହା ଥିଲା ଡିପିସି ପୋଷ୍ଟ ପାଇଁ ଫୁଲ୍ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।